କିଛି ସମୟ ମଧ୍ୟରେ ସୁଭଦ୍ରା ଟଙ୍କା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ବାରିପଦା ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ଓ ସଚିବ ସାମିଲ ହେବେ। ଆଜି 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ମଧ୍ୟାହ୍ନ 12 ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ଏହା ମଧ୍ୟରେ ସୁଭଦ୍ରା ଯୋଜନାରେ 1,20,000 ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ଉତ୍ସାହ ଅଛି, ଆମ ପାଇଁ ଶୁଭଙ୍କର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ମୟୂରଭଞ୍ଜ ଆସୁଛନ୍ତି। ସମଗ୍ର ମୟୂରଭଞ୍ଜର 27 ଲକ୍ଷରୁ ଅଧିକା ଜନତା ଅଛନ୍ତି, ଏତେ ଉତ୍ସାହିତ। ଆଜି ସୌଭାଗ୍ୟ ମିଳିଛି, ଆସୁଛନ୍ତି ମୋହନ ସରକାର, ଲୋକମାନଙ୍କର ସରକାର, ଏ ନାରୀକୁ ସମ୍ମାନ ଦେଉଥିବା ସରକାର, ଏ ନାରୀମାନଙ୍କର ଆତ୍ମନିର୍ଭର ଚିନ୍ତା କରୁଥିବା ସରକାର। ଏଥିରେ ଆଜି ସମଗ୍ର ଓଡ଼ିଶାରେ 40 ଲକ୍ଷରୁ ଅଧିକା ମହିଳାମାନେ ସୁଭଦ୍ରା ଯୋଜନାରେ ପାଇବେ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ସତ୍ୟଜିତ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରିପଦାରେ ଆସି ପହଞ୍ଚିଯିବେ, ସମସ୍ତ ପ୍ରସ୍ତୁତି ସରିଲାଣି, କ'ଣ ସେଠି ପରିବେଶ? ଦେଖନ୍ତୁ, କୋଭିଡ ଆମେ କହିବା, ଆଉ କିଛି କ୍ଷଣର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ବାରିପଦାରେ ଏହି ରାଜ୍ୟସ୍ତରୀୟ ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ମୁଁ କହିବେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତି ଟଙ୍କା ବଣ୍ଟନ କରାଯିବ ଏହି ବାରିପଦାର ଏହି ଐତିହାସିକ ଛଉ ପଡ଼ିଆ ମଞ୍ଚରୁ। ଏଥିପାଇଁ ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ମହାମାନେ ମଧ୍ୟ ଆସିଲେଣି ଏବଂ ଚିତ୍ତଜଗ ଚିତ୍ର ଦେଖିବାକୁ ହୁଏ। ମହିଳାମାନେ ଏଠାରେ ପହଞ୍ଚି ସାରିଲେଣି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପ୍ରଥମ କିସ୍ତି ଦିଆଯିବ ସୁଭଦ୍ରା ଟଙ୍କା ତାହାକୁ ଗ୍ରହଣ କରିବା ପାଇଁ ସମସ୍ତେ କେବଳ ପ୍ରସ୍ତୁତ ରହିଛନ୍ତି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଏଇ ଯେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିଛି କି କେଉଁମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ସମସ୍ତେ ଏକମର ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ ଦ୍ୱିତୀୟ ପର୍ଯ୍ୟାୟ, ଆଜି ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରିବେ ସୁଭଦ୍ରା ଯୋଜନା। ତେଣୁ ଆଗାମୀ ଦୁର୍ଗା ପୂଜା ପୂର୍ବରୁ ଏଇ ଯେଉଁ ଭେଟି ଅଛି ରାଜ୍ୟ ସରକାରଙ୍କର, ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠାରେ ଏକତ୍ରିତ ହୋଇସାରିଲେଣି, ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ମୁଖ୍ୟମନ୍ତ୍ରୀ ଏବଂ କ'ଣ କହିବେ। ଏବଂ ସୁଭଦ୍ରା ଟଙ୍କା ଯେ କୁହାଯାଇଛି 12 ପୂର୍ବରୁ ଆସି ଦିଆଯିବ ତାଙ୍କ ଆକାଉଣ୍ଟକୁ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେବଳ ଏକା ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆସୁଛନ୍ତି, ମନ୍ତ୍ରୀଗଣ ମଧ୍ୟ ରାଜ୍ୟ ସରକାର ଆସୁଛନ୍ତି, ସଚିବମାନେ ମଧ୍ୟ ଏଥିରେ ଉପସ୍ଥିତ ହୋଇସାରିଲେଣି। ଏହି ରାଜ୍ୟସ୍ତରୀୟ ସମାବେଶକୁ କିଭଳି ସଫଳ କରାଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହାତକୁ ନିଆଯାଇଛି, ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା, ତେବେ ବାରିପଦା ହେଲିପ୍ୟାଡ଼ରେ ଅବତରଣ କରିବା ପରେ ସେ ପ୍ରଥମେ ଯିବେ ମ୍ୟୁନିସିପାଲିଟିକୁ, ବାରିପଦା ପୌର ପରିଷଦର ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଗୋପବନ୍ଧୁ ଜୟନ୍ତୀ ଆଜି, ଆଉ ଗୋପବନ୍ଧୁ ହେଉଛନ୍ତି 1905 ମସିହାରେ ବାରିପଦା ପୌର ପରିଷଦ ପ୍ରତିଷ୍ଠିତ ହୋଇଥିବା ବେଳେ ତାର। ସତ୍ୟଜିତ, ଆପଣଙ୍କ ପାଖରେ କିଛି ମହିଳା ଅଛନ୍ତି, ଆପଣ ଚାହିଁଲେ ତାଙ୍କର ପ୍ରତିକ୍ରିୟା ନେଇପାରିବେ। କୋଉ କୋଉ ମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇଲେଣି ଏବଂ ସେମାନେ କେତେ ଉତ୍ସାହିତ ଅଛନ୍ତି, ଆଉ କିଛି ସମୟ ପରେ ସୁଭଦ୍ରା ଟଙ୍କା ମିଳିବ, ଟିକେ ଆପଣ ପ୍ରତିକ୍ରିୟା ବି ଚାହିଁଲେ ନେଇପାରିବେ। ନିଶ୍ଚିତ ନିଶ୍ଚିତ ପ୍ରବୀଣ, ନିଶ୍ଚିତ ପ୍ରବୀଣ, ଆପଣ ଆସିଛନ୍ତି, ଆପଣ ଟଙ୍କା ପାଇସାରିଛନ୍ତି ନା, ଆଜି ପାଇବେ କ'ଣ, କେତେ ଆଶା ଅଛି, କ'ଣ କହିବେ? ଆମେ ସୁଭଦ୍ରା ଟଙ୍କା ପାଇଲି, ପ୍ରଥମ ବି ପାଇଲି ଆଜ୍ଞା। ପ୍ରଥମ ବହୁତ ଖୁସି ସତ୍ୟଜିତ, ବୋଧେ ମୁଖ୍ୟମନ୍ତ୍ରୀଙ୍କର ଆସିବା ବାଟକୁ ସମସ୍ତେ ଚାହିଁ ରହିଛନ୍ତି ଏବଂ ଆମେ ସମସ୍ତଙ୍କ ମୁହଁରେ ଏକ ଖୁସି ଦେଖିବାକୁ ପାଉଛେ। ଯେଉଁମାନେ ପ୍ରଥମ କିସ୍ତିରେ ଟଙ୍କା ପାଇନାହାନ୍ତି ସୁଭଦ୍ରା ଟଙ୍କା, ଏବେ ସେମାନେ ଆଉ କିଛି ସମୟ ପରେ ପାଇଯିବେ। ନିଶ୍ଚିତ ଭାବେ ନିଶ୍ଚିତ ଭାବେ ପ୍ରବୀଣ, ଯେଉଁମାନେ ଟଙ୍କା ପାଇଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ, ଆଉ କିଛି ସମୟ ମଧ୍ୟରେ ତାଙ୍କ ଆକାଉଣ୍ଟକୁ ଟଙ୍କା ପ୍ରବେଶ କରିବ। ଆଜି ପ୍ରଥମ କିସ୍ତି 5,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଯିବ, ଯେପରି ଗତକାଲି ପରିଡ଼ା ଯେଉଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ
ଯାହାଙ୍କ ଆକାଉଣ୍ଟକୁ ଏକ ଟଙ୍କା ଯାଇଛି ସେମାନେ ମଧ୍ୟ ପାଇବେ, ଯାହାଙ୍କ ଆକାଉଣ୍ଟକୁ ଟଙ୍କା ଗୋଟେ ଯାଇନାହିଁ ସେମାନେ ମଧ୍ୟ ପାଇବେ। ଯେଉଁ ହିତାଧିକାରୀମାନେ ଉପଯୁକ୍ତ ହିତାଧିକାରୀ ସମସ୍ତେ ଆଜି ଏହି ଟଙ୍କା ପାଇବାର ଯୋଗ୍ୟ ବିବେଚିତ ହେବେ ଏବଂ ତାଙ୍କ ଆକାଉଣ୍ଟକୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ସତ୍ୟଜିତ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋହେଡ଼ ସିଧାସଳଖ ବାରିପଦାରୁ ଆମ ସହିତ ଯୋଡ଼ି ହୋଇଥିଲେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝି ପହଞ୍ଚିଯିବେ ଏବଂ ସୁଭଦ୍ରା ଯୋଜନାର ଇଏ ଟଙ୍କା ମିଳିବାକୁ ଯାଉଛି। ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି। ବାରିପଦାରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝି। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଆସିବ ଏବଂ ସମସ୍ତଙ୍କ ଭିତରେ ଏବେ ଆମେ ଏକ ନିଆରା ଉତ୍ସାହ ଦେଖିବାକୁ ପାଉଛି, ଖାସ କରିକି ଯେଉଁମାନେ ହିତାଧିକାରୀ ଅଛନ୍ତି।